नमस्कार, मुँ विजयलक्ष्मी आपण प्रिय आईना कार्यक्रम को स्वागत जनाऊँ। चलित बर्ष घोषयात्रा निमन्ते रथ खोला चलचञ्चल होइ उठिछि। कंचा काठरे चक निर्माण होउथवारु अत्यधिक खरा जोगु चक मध्यरे फाट देखा दैछि। तीनि रथर 42 चक मध्यरु गुरुवार संध्या सुद्धा 41 टी चक निर्माण शेष होइछि। सेथिरे नन्दीघोष रथर 16 चकरु 15, तालध्वज रथर 14 चकरु 14 एवं देवदलन रथर 12 चक निर्माण शेष सरिछि। नन्दीघोष रथर शेष चक निर्माण अब्याहत रहिछि। सेहिपरि तीनि रथर 14 दण्डा निर्माण शेष पर्यायरे पहुँचिछि। देवदलन ओ ध्वज रथर तृतीय भूई निर्माण चलिछि। नन्दीघोष रथर पोल गयल चिरट शेष होइछि। तालध्वज रथर 4 दंडा निर्माण सरिथिबा बेले नन्दीघोषर 5 एवं देवदलन रथर 5 भूई चौपट कराइछि। खुम्बी दुई मुहरे साल कराउछि। पोल गयल चिरट अब्याहत रहिछि। तीनि रथर गरगरा काठकु महाराणा सेवक बारिशे हाणी समान करुछन्ति। रूपकारक द्वारा साल गुज, तीख गुज एवं कोण गुजरे खोदै जारी रहिछि। अस्थायी कमार शाळरे ओझा सेवक माने गरगरा गयल कंटा एवं छंदा गयल कंटा प्रस्तुत करछन्ति। घर बालदेव साई लोकनाथ रोड। बाबा कोन करन तमरो? बा सब मूर्ति काम करन। कोन करबो तमे आज एते सकलो आछी जो मूर्ति काम? बाबा से सुतुजो टाइम दे लागो छी तमे? बहुत खुशी लागो छी। केते डर आछी? न डर आइलु न। किले अलु देखो बाबा काम मूर्ति काम करयो जानती टीवी रे भी देखो। आज निजे आसी काम करछो केम लागो तमे? बहुत खुशी लागो छी। ଘରେ ଯାଇକି ସାଙ୍ଗମାନଙ୍କୁ କେମିତି କ'ଣ କହୁଛ? ବାବା କେମିତି କାମ କରନ୍ତି? ମୁଁ ବି ଯାଇ କାମ କରୁଥିଲି। ମୁଁ ମୋ ସାଙ୍ଗମାନଙ୍କୁ କହୁଛି ମୋ ବାବା ରଥ କାମରେ କାମ କରୁଛନ୍ତି, ମୁଁ ତାଙ୍କ ସାଙ୍ଗରେ କାମ କରୁଛି। ଆଜି ଜେଜେଙ୍କ ସହିତ କୁଆଡ଼େ ଆସିଥିଲ? ଜେଜେ ତମର କ'ଣ କରନ୍ତି? ମୂର୍ତ୍ତି କାମ କରୁଛନ୍ତି। ମୂର୍ତ୍ତି କାମ କରନ୍ତି। ଆଜି ଜେଜେଙ୍କ ସହିତ ଯେଉଁ ଆସିଥିଲ କ'ଣ କରୁଥିଲ? ଜେଜେଙ୍କ ସହିତ ଆସି ମୂର୍ତ୍ତି କାମ କରୁଥିଲ ଜେଜେଙ୍କ ସହିତ ଆସିକି? ଆଜି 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 ଆସିକି ସକାଳେ କେତେଟାରୁ ଆସିଲଣି? 9:00 ଆସି ମୂର୍ତ୍ତି କାମ କରୁଛ? ହଁ, କେମିତି ଲାଗୁଛି ଜେଜେଙ୍କ ସହିତ ମୂର୍ତ୍ତି କାମ କରିବାକୁ? ଖୁସି ଲାଗୁଛି। ଖୁସି ଲାଗୁଛି। ଓକେ। ପୁରୀ ରଘୁରାଜପୁରର ଯୁବ ପର୍ବତାରୋହୀ ଚିନ୍ମୟ ମହାରଣା ସାଉଥ ଆଫ୍ରିକାର କିଲିମାଞ୍ଜାର ପର୍ବତ ଶୃଙ୍ଗ ଆରୋହଣ ଲକ୍ଷ୍ୟରେ ଯାତ୍ରା ଆରମ୍ଭ କରିଛନ୍ତି। ଶୁକ୍ରବାର ପୂର୍ବାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ସମର୍ଥ ବର୍ମା ଚିନ୍ମୟଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ପ୍ରଦାନ କରିଥିଲେ। ଏଥିସହିତ ଯାତ୍ରାର ଶୁଭାରମ୍ଭ କରିବା ସହ ଶୁଭେଚ୍ଛା ଜଣାଇ ସଫଳତା କାମନା କରିଥିଲେ। ଚିନ୍ମୟ ଚଳିତ ମାସ 5 11 ତାରିଖ ପର୍ଯ୍ୟନ୍ତ ସାଉଥ ଆଫ୍ରିକାର କିଲିମାଞ୍ଜାର ଶୃଙ୍ଗର 19.341 ଫୁଟ ଆରୋହଣ କରିବା ସହ ପର୍ବତ ଶିଖରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନାଗାର୍ଜୁନ ବେଶର ପଟ୍ଟଚିତ୍ର ଓ ଜାତୀୟ ପତାକାକୁ ସ୍ଥାନିତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ସାଉଥ ଆଫ୍ରିକାର ଟୁର୍ ଆଣ୍ଡ ସଫାରୀ ପକ୍ଷରୁ ତାଙ୍କୁ ଅନୁମତିପତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟ ପାଇଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଓ ଓଡ଼ିଶା ଖଣି ନିଗମ ପକ୍ଷରୁ ତାଙ୍କୁ ସହଯୋଗ ପ୍ରଦାନ କରାଯାଇଛି। ସେହିପରି ଖେଲୋ ଇଣ୍ଡିଆ ପାଇଁ ଜିଲ୍ଲାରୁ 18 କମ୍ ବର୍ଗରେ ସୌମ୍ୟରଞ୍ଜନ ଦାସ, ସତ୍ୟନାରାୟଣ ବେହେରା ହରିୟାଣାର ପଞ୍ଚକୁଲାରେ ଅଂଶଗ୍ରହଣ ପାଇଁ ମନୋନୀତ ହୋଇଥିବାରୁ ଜିଲ୍ଲାପାଳ ପୁଷ୍ପଗୁଚ୍ଛ ଦେଇ ସେମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଆନ୍ତର୍ଜାତୀୟ ପର୍ବତାରୋହୀ ଗଣେଶ ଚନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ପୂର୍ବରୁ ଶ୍ରୀ ମହାରଣା ପର୍ବତାରୋହଣ କୋର୍ସ କରିବା ପରେ ହିମାଚଳ ପ୍ରଦେଶର ଶେତଧାରା, ମନାଲିର ଲାମ୍ବାଡୁଗ୍, ରାଣୀସୁଇ, ଲଦାଖର ଷ୍ଟକ୍ କାଙ୍ଗ୍ରି, ହିମାଳୟ କିକିମ୍ର ପାଲୁଙ୍ଗ 2 ଓ ୟୁନମ୍, ଉତ୍ତର କାଶୀର ଦରୁଆ ଓ ରୁଡୁ ଗୈରା ଶିଖରକୁ ସଫଳତାର ସହ ଅତିକ୍ରମ କରିଥିଲେ। ଏଠୁ ବୁମ୍ ପଡ଼ଗଲା, ନିର୍ଗାଣ୍ଡ ସବୁ କମ୍ପ୍ଲିଟ୍ ହେଇଯାଇଛି। ବୁମ୍ ଅଛି, ଇଣ୍ଡିଭିଜୁଆଲ୍ ନେଟୱାର୍କ ସାଙ୍ଗରେ ବି ମିଟିଂ ଆମେ ଗତକାଲିଠୁ ଆରମ୍ଭ କରିଦେଇଛୁ। ଗତକାଲି ଦୈତାପତି ଦରବାଡ଼ୁ କୁଣ୍ଟିଆ ମେକଅପ୍ ଏମାନଙ୍କର ସାଙ୍ଗରେ ଆମେ ଡିଟେଲ୍ ଡିସ୍କସନ୍ କରିଥିଲୁ। ଆମର ଯେଉଁ ମେନ୍ ଟାର୍ଗେଟ୍ ଅଛି କେମିତି ମହାପ୍ରଭୁଙ୍କର ନୀତି ସବୁ ଠିକ୍ ସମୟରେ ହେବ, ଯାହା ବି ନିର୍ଦ୍ଧାରଣ କରାଯାଇଛି, ତା ସାଙ୍ଗରେ ପବ୍ଲିକ୍ ଯେହେତୁ 2 ପରେ ଦର୍ଶନ କରିବା ପାଇଁ ଆସିଲେ ତାଙ୍କର ପାଇଁ ମ୍ୟାକ୍ସିମମ୍ ଟାଇମ୍ ଆମେ ଚାହୁଁଛୁ ସେମାନେ ଦର୍ଶନ କରିପାରିବେ। ସେହି ଅନୁସାରେ ନୀତି ବି ହେଇଛି, ସେହି ଅନୁସାରେ ପୁଲିସ୍ ବ୍ୟବସ୍ଥା ବି ହେଇଛି, ସେହି ଅନୁସାରେ ମନ୍ଦିର। ମ
ମଙ୍ଗଳାଘାଟ ନିକଟସ୍ଥ ଶିଶୁ ବିକାଶ ବିଦ୍ୟା ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଅନୁଷ୍ଠାନ ସଭାପତି ଶିବନାରାୟଣ ରାଉତରାୟଙ୍କ ସଭାପତିତ୍ୱରେ ସମ୍ପାଦକ ବିଜୟ କୁମାର ରାଉତରାୟ ଅନୁଷ୍ଠାନ ବାର୍ଷିକ ବିବରଣୀ ପାଠ କରିଥିଲେ। ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି, ପୁରୀ ସଦର ବ୍ଲକ ଅଧ୍ୟକ୍ଷ ଦିବାକର ପାତ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଭାରତୀୟ ଶିକ୍ଷା ଓ ଗବେଷଣା କେନ୍ଦ୍ର ଓଡ଼ିଶାର ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ବିଦ୍ୟା ବିକାଶ ନୂଆଦିଲ୍ଲୀର ସଭାପତି ଜଗଦୀଶ ପଟ୍ଟନାୟକ ଯୋଗ ଦେଇ ପ୍ରଥମେ ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। କୁନି କୁନି ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ଅନୁଷ୍ଠାନର ପ୍ରଧାନ ଆଚାର୍ଯ୍ୟ ଲକ୍ଷ୍ମୀପ୍ରିୟା ରାଉତରାୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନୂଆ ହେଇକିରି ଅଞ୍ଚଳରେ ଗଢି ଉଠିଥିବା ଛୋଟିଆ ଶିକ୍ଷା ଅନୁଷ୍ଠାନ ମନ୍ଦିରଟି ଗୋଟେ ଶିଶୁ ଅବସ୍ଥାରେ ରହିଛି ଏବଂ 150 ପିଲା ଏଠି ଅଧ୍ୟୟନ କରୁଛନ୍ତି। ଏଇ ପାଖାପାଖି ଅଞ୍ଚଳରେ ମଧ୍ୟ ଭଲ ବିଦ୍ୟାଳୟଟି ନାହିଁ ବୋଲ ବିଶ୍ୱାସ ନିଶ୍ଚିତ ଭାବରେ ଏ ବିଦ୍ୟାଳୟଟି ପିଲାମାନଙ୍କ ପାଇଁ ତାର ବିକଳ୍ପ ଶିକ୍ଷା ଯୋଗାଇବାରେ ସମର୍ଥ ହେଉଛୁ। ବିଦ୍ୟାଳୟ ହେଉଛି ଏକ ମନ୍ଦିର ଏବଂ ଆମମାନଙ୍କର ଅଭିଭାବକମାନଙ୍କର ଦାୟିତ୍ୱ କେବଳ ବିଦ୍ୟାଳୟକୁ ପିଲାକୁ ପଠାଇବି ଆମେ ଆମର ଦାୟିତ୍ୱକୁ ଆମେ ଯଦି ସେଇଠି ଛାଡ଼ିଦେବା ତାହେଲେ ଭୁଲ ହେବ। କାରଣ ପିଲାଟି କିନ୍ତୁ କୁହାଯାଏ ଚାରିଟି ବିଗିନ୍ ସେଟ୍ ହଉ ସଂସ୍କାର ଘରଠାରୁ ମଣିଷ ବି ଶିଖିଥାଏ ଘରୁ ହିଁ ଶିଖିଥାଏ। ପିଲାଟି ବିଦ୍ୟାଳୟରେ 6-8 ଘଣ୍ଟା ଅତି ବେଶୀ ରହିଥାଏ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଖରେ ମାଆମାନଙ୍କ ପାଖରେ 16 ଘଣ୍ଟା ଦିନକୁ ରହିଥାଏ। ତେଣୁ ଅଧିକ ଦାୟିତ୍ୱ ମାଆମାନଙ୍କର ଅଧିକ ଦାୟିତ୍ୱ ଅଭିଭାବକମାନଙ୍କର। ପିଲାଟିକୁ ଆମେ ପ୍ରଥମରୁ ଯେମିତି ଗଢ଼ିବା କାରଣ ଗୋଟେ ମାଟି ପିଣ୍ଡଳ ସଦୃଶ ତାକୁ ଯେଉଁପରି ଗଢ଼ିବା ଯେଉଁପରି ରଙ୍ଗ ଦେବା ଯେଉଁପରି ରୂପ ଦେବା ସେ ସେମିତି ତିଆରି ହେଇକିରି ପିଲାଟି ବେଳୁ ବାହାରିବ। ଘୋଡ଼ା ଘୋଡ଼ିକି ଦୁମ୍
महसूस हुआ एक लाइफ की गाड़ी ने कस के मारा ब्रेक हो रहा है क्यों कंफ्यूज मेरे दिल मशवरा मेरा तू आजमा के देख यही उम्र है कर ले गलती से मिस्टेक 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 बेटा अगर सर्दी लगे तो सीट पे पीछे लड़की पे जागे देख यही उम्र है कर ले गलती से मिस्टेक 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 बेटा विश्व साइकिल दिवस पालन अवसरें पूरी जिला प्रशासन युव सेवा और क्रीड़ा मंत्रालय और नेहरू युवकेंद्र पक्षर् एक साइकिल शोभायात्रा अनुष्ठित होता साइकिल शोभायात्रा को श्रीमंदिर निकटर पूरी स्टेडियम अभिमुखे जिला सूचना और लोकसंपर्क अधिकारी संतोष कुमार सेठी पताका देखा शुभारंभ करते स्टेडियम ठारे अनुष्ठित कार्यक्रम में जोगदे अतिथि साइकिल चालनार उपकारिता और शरीर को सुस्थ रखे साइकिल अवदान संपर्क में आलोकपात करते मुख्य अतिथि भाव शिक्षाविद मानस रंजन महापात्र सम्मानित अतिथि भाव समाजसेवी चक्रधर महापात्र जिला शिशु सुरक्षा अधिकारी मनोज कुमार रथ गणमाध्यम प्रतिनिधि नृसिंह चरण महांति विजय पटनायक स्विमिंग कोच राजीव लोचन दास प्रशांत मिश्र मनोरंजन सुंदर राय प्रमुख साइकिल चालनार उपकारिता संपर्क में आलोकपात करते नेहरू युवकेंद्र जिला संयोजक जयशंकर जोशी एथिरे अध्यक्षता करथिबा बेले एनएसएस अफिसर सुकांत महांति सभा परिचालना करथिले अवसर में क्रीडाविद मनोज कुमार प्रधान शशिभूषण जेना को संबर्धित करा जिला क्रीडा अधिकारी चंदन कुमार साहू नेहरू युवकेंद्र स्वेच्छासेवी प्रमुख साइकिल शोभायात्रा रे शामिल होइथिले स्थानीय दत्तोटा जगन्नाथ लेन निवासी परोपकारी बंधु बस्छल समाजसेवी एवं आदर्श चिंताधारार प्रधान शिक्षक स्वर्गत जनार्दन होता प्रथम श्राद्ध बार्षिकी सुंदरा जगह कल्याण मंडप परिसर में अनुष्ठित अवसर में एक स्मृति सभार आयोजन विशिष्ट शिक्षाविद कवि सुसंयोजक शिवसुंदर मिश्र अध्यक्षतार एक श्रद्धाजलि सभार आयोजन प्रारंभ में अध्यापक दयानिधि पंडा वेदमंत्र उच्चारण कर भाव गंभीर परिवेश को भूत पवित्र करथिले सखा है केबे कुटिया दियो देखा केबे कुटिया दियो देखा सपन रे आवा गोपन रे सपन रे आवा गोपन रे घरे कुटिया दियो देखा सबुठी गहली भकतं काली पूजा पाठ होम घंट हुळहुळी सबुठी गहली भकतं काली पूजा पाठ होम घंट हुळहुळी भेटी पारु नहीं एका सखा नमामी नयन पथगामी सखा नमामी हे जगन्नाथ स्वामी सखा है सखा है सखा है
ଇଚ୍ଛା ମତେ ସଖା ସବୁ ଦେଲ କରିବିନି କେବେ ଅଭିମାନ ଧର୍ମ ଦାଣ୍ଡେ ହେବି ନାହିଁ ଦୋଷୀ ସଖା ତୁମ ଆଡ଼େ ଥିବ ଲୟ ଧ୍ୟାନ ଆଉ ଛାଡ଼ିବିନି ସଖା ତୁମ ହାତ ତୁମ ସାଥେ ସାଥେ ରହିଥିବି ତୁମ ଭାବ ଡରେ ବନ୍ଧା ମୋ ପରାଣ ଯୁଆଡ଼େ ଟାଣିବ ତେଣେ ଯିବି ସଭିଏ ନିକଟେ ପ୍ରିୟ ପରିଜନ ସବୁ ଆପଣାର ଆତ୍ମୀୟ ସ୍ୱଜନ ସଭିଏ ନିକଟେ ପ୍ରିୟ ପରିଜନ ସବୁ ଆପଣାର ଆତ୍ମୀୟ ସ୍ୱଜନ ତଥାପି ମୁଁ ଏକା ଏକା ସଖା ନମାମି ନୟନ ପଥଗାମୀ ସଖା ନମାମି ହେ ଜଗନ୍ନାଥ ସ୍ୱାମୀ ସଖା ହେ ସଖା ହେ ସଖା ହେ ସଖା ହେ ସ୍ୱର୍ଗତ ଜନାର୍ଦ୍ଦନ ହୋତାଙ୍କ ଫଟୋଚିତ୍ର ସମ୍ମୁଖରେ ଧୂପ ଦୀପ ପ୍ରଜ୍ୱଳନ କରି ଅତିଥିଗଣ ବନ୍ଧୁ ପରିବାର ବର୍ଗ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ପରେ ପରେ ସ୍ୱର୍ଗତ ହୋତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଶ୍ରୀକ୍ଷେତ୍ର ନିକଟସ୍ଥ କମ୍ବା ଶାସନରେ ସ୍ୱର୍ଗତ ମାତା ରାଧାମଣି ପିତା ସୋମନାଥ ହୋତାଙ୍କ ଅରସରୁ 11/6/1936 ସ୍ୱର୍ଗତ ଜନାର୍ଦ୍ଦନ ହୋତା ଧରାବତରଣ କରିଥିବା ବେଳେ 10/6/2021 ସାବିତ୍ରୀ ଅମାବାସ୍ୟା ତିଥିରେ ସ୍ୱର୍ଗାରୋହଣ କରିଥିଲେ। କମ୍ବା ଶାସନ ତାଙ୍କ ଜନ୍ମଭୂମି ଥିବା ବେଳେ ଶ୍ରୀକ୍ଷେତ୍ର ମାଟିକୁ କର୍ମଭୂମି ଭାବେ ସେ ବାଛି ନେଇଥିଲେ। ବହୁ ଘାତ ପ୍ରତିଘାତର ସୁଉଚ୍ଚ ପାହାଡ଼ ଚଢ଼ି ସେ ଜଣେ ଆଦର୍ଶ ଶିକ୍ଷକ ଭାବେ ଶ୍ରୀକ୍ଷେତ୍ରରେ ନିଜର ସୁନାମ ବଜାୟ ରଖିପାରିଥିଲେ। ପ୍ରତ୍ୟେକ ଆରମ୍ଭର ଶେଷ ଅବଶ୍ୟମ୍ଭାବୀ, ତେବେ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ମଧ୍ୟରେ ମଧ୍ୟବର୍ତ୍ତୀ ସମୟ ଯେପରି ଜୀବ ଜଗତର କଲ୍ୟାଣ ପାଇଁ ଉଦ୍ଦିଷ୍ଟ, ଠିକ୍ ସେହିପରି ଜୀବ ସମୁଦାୟର ଶ୍ରେଷ୍ଠ ପରିଚିତ ମନୁଷ୍ୟ ତାର ଜନ୍ମ ଓ ମୃତ୍ୟୁ ମଧ୍ୟସ୍ଥ ଜୀବନ କାଳ ମଧ୍ୟରେ ନିଜର ପର୍ଯ୍ୟାୟଭୁକ୍ତ ସଂସ୍କାର ଏବଂ ଆଚରଣ ସିଦ୍ଧ କର୍ମ ବ୍ୟବହାର ଦ୍ୱାରା ସମସ୍ତଙ୍କର ଆଦରଣୀୟ ଓ ସ୍ମରଣୀୟ ହୋଇଥାଏ। ଠିକ୍ ସେହିପରି ଜନାର୍ଦ୍ଦନ ହୋତା ଜୀବନର ସାର୍ଥକତା ପ୍ରତିପାଦନ କରିପାରୁଛନ୍ତି। ଯିଏ ଅନ୍ୟର କଲ୍ୟାଣ ପାଇଁ ନିଜର ଜୀବନକୁ ପାଥେୟ କରି ବଞ୍ଚି ରହିଥାଏ, ଯାହାର ପରିଣାମ ସ୍ୱରୂପ ସେ ଜୀବନ କାଳ ବ୍ୟତୀତ ମରଣ ପରେ ମଧ୍ୟ ନିଜର ସୁକର୍ମ, ସୁଚିନ୍ତା ଏବଂ ପରୋପକାରିତା ଧର୍ମରେ ସମସ୍ତଙ୍କ ମନରେ ଆଦୃତ ଏବଂ ନମସ୍ୟ ହୋଇ ଦୀର୍ଘକାଳ ପର୍ଯ୍ୟନ୍ତ ଅମର ରହିଥାଏ। ଏହିପରି ଏକ ସମାଜସେବୀ, ପରୋପକାରୀ, ନିଷ୍ଠାବାନ, ବନ୍ଧୁପ୍ରେମୀ ଏବଂ ଆଦର୍ଶ ଚିନ୍ତାଧାରାର ବ୍ୟକ୍ତି ହେଉଛନ୍ତି ସ୍ୱର୍ଗତ ଜନାର୍ଦ୍ଦନ ହୋତା। ଯେଉଁଠାରେ ଖାଲି ଲୁହ ପ୍ରଭୁହେ ସେହିଠାରେ ମୋତେ ନିଅ, ଆଜୀବନ ଯିଏ କାନ୍ଦୁଛି ଖାଲି ପୋଛିବି ତା ଆଖି ଲୁହ, ସ୍ମୃତି ତ କେବେ ନୁହେଁ ଫିଙ୍ଗିବାର, ଫିଙ୍ଗି ପାରିଲେ ସେ ଲଭନ୍ତା ନିଶ, ଆଜି ସେ ନାହାନ୍ତି ସତ, ମଣିଷ ତ ମରଣଶୀଳ, ସମସ୍ତେ ସଂସାରରୁ ବିଦାୟ ନେବେ, ତେଣୁ ଶୋକ ଦୁଃଖ ପୀଡ଼ା ଯନ୍ତ୍ରଣାକୁ ପରିହାର କରି ଜଗତକୁ ନିଜର କରିବା ଆଉ ଖୁସି ବାଣ୍ଟିବା, ଅନିତ୍ୟ ସଂସାରେ ସକଳ ଅନିତ୍ୟ ଯଥା ବିଜୁଳି ଆଲୋକ, ଏହା ଜାଣିଶୁଣି କିମ୍ପାଇଁ ହୃଦୟ ବସୁ ଅଛ ବୃଥା ଶୋକ। ସ୍ମୃତି ସଭାରେ ପୂର୍ବତନ ବାଚସ୍ପତି ମନ୍ତ୍ରୀ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଶ୍ରଦ୍ଧା ସୁମନ ଅର୍ପଣ କରି ସ୍ୱର୍ଗତ ହୋତାଙ୍କ ଛାତ୍ର ବତ୍ସଳତା, ପରୋପକାର, ସେବା ସମ୍ପର୍କରେ ଆଲୋକପାତ କରିଥିଲେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ ଯୋଗ ଦେଇ କହିଲେ, ସେ ନୀଳାଚଳ କୃଷକ ସଂଗଠନର ପ୍ରତିଷ୍ଠାତା ସଭାପତି ଭାବେ କୃଷକମାନଙ୍କ ବହୁ ସମସ୍ୟାର ସମାଧାନ କରି କୃଷକମାନଙ୍କ ଆଲୋକ ବର୍ତ୍ତିକା ସଦୃଶ ଜାଜନ୍ୟମାନ। ସେ ଥିଲେ ଦୁଃଖୀ ଚାଷୀଙ୍କ ଦରଦୀ ବନ୍ଧୁ। ସମବାୟ ବ୍ୟାଙ୍କ ସଦର ସଭାପତି ଭାବେ ଚାଷୀମାନଙ୍କ ଋଣ ବ୍ୟବସ୍ଥା କରି ଏକ ମାଇଲ ଖୁଣ୍ଟ ଭାବେ ଜନମାନସରେ ଚିର ନମସ୍ୟ ବୋଲି କହିବା ସହ ଭାବାଞ୍ଜଳି ପ୍ରଦାନ କରିଥିଲେ। ପୂର୍ବତନ ନଗରପାଳ, ପ୍ରାକ୍ତନ ଛାତ୍ର ଗୌରହରି ପ୍ରଧାନ ସ୍ମୃତି ଚାରଣ କରି କହିଥିଲେ ଯେ, ମୋର ଗୁରୁ ଜନାର୍ଦ୍ଦନ ହୋତା ପରମ ପୂଜ୍ୟ, ହାତ ଧରି ଭଲ ମଣିଷ ହେବାକୁ ସମାଜର ସବୁ କ୍ଷେତ୍ରରେ ସୁବାସିତ ପୁଷ୍ପ ସଦୃଶ ସୌରଭ ବିତରଣ କରିବାକୁ
କରିବାକୁ ସେ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଉଥିଲେ। ସେ ପୁରୀ ମ୍ୟୁନିସିପାଲିଟି ହାଇସ୍କୁଲ ଓ ବଳଗଣ୍ଡି ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଭାବେ ବହୁ ଛାତ୍ରଛାତ୍ରୀଙ୍କ ହୃଦୟ କନ୍ଦରରେ ବାସ କରିଛନ୍ତି ବୋଲି କହିଥିଲେ। ସମୁଦି ଦିଗମ୍ବର ରଥ କାଳିଦାସଙ୍କ ଉପାଖ୍ୟାନ ବର୍ଣ୍ଣନା କରି ସ୍ୱର୍ଗତ ହୋତା ଜଣେ ଭଲ ମଣିଷ ହେବାର କଳା କୌଶଳ ପ୍ରୟୋଗ କରି ଉଚ୍ଚ କୋଟିର ଜୀବନାଦର୍ଶ ସୃଷ୍ଟି କରିଥିଲେ ବୋଲି କହିଥିଲେ। ପୂର୍ଣ୍ଣବ୍ରହ୍ମ କବି ସୁରେଶ କୁମାର ପଟ୍ଟନାୟକ ପ୍ରାଣୀର ଭଲମନ୍ଦ ବାଣୀ ସମ୍ପର୍କରେ ଶିକ୍ଷାର ଗୁରୁତ୍ୱ ଉପରେ ସ୍ୱର୍ଗତ ଆତ୍ମାଙ୍କର ଭୂମିକାକୁ ଭୂୟସୀ ପ୍ରଶଂସା କରିଥିଲେ। ଆଇନଜୀବୀ ସଚେତନ ନାଗରିକ ମଞ୍ଚର ସଭାପତି ବିପ୍ଳବୀ ପୂର୍ବତନ ଛାତ୍ର ପ୍ରସନ୍ନ କୁମାର ଦାସ କହିଲେ, ମୋର ଆଦର୍ଶ ଗୁରୁ କେବଳ ପାଠ ପଢ଼ାନ୍ତି ନାହିଁ, ସେ ବିଦ୍ୟାଳୟ ମଣିଷ ତିଆରି କାରଖାନାର ନିର୍ଦ୍ଦେଶକ ଥିଲେ। ଓଡ଼ିଆ, ହିନ୍ଦୀ, ସଂସ୍କୃତ, ଇଂରାଜୀ ନାଟକରେ ଅଭିନୟ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ସେମାନଙ୍କୁ ଅଭିନୟ କଳା କୌଶଳ ଶିଖାଇବାରେ ତୁଳନୀୟ ଥିଲେ। ଶିକ୍ଷାବିତ୍ ରବିନାରାୟଣ ହୋତା ଜନାର୍ଦ୍ଦନ ହୋତାଙ୍କ ପରୋପକାରାୟ ସ୍ୱର୍ଗାୟ ଉଦାହରଣ ଦେଇ ନିଜେ ଭେଟିଥିବା ଏକ ମୁହୂର୍ତ୍ତ ରୋମନ୍ଥନ କରିଥିଲେ। କବି ଭାଗିରଥୀ ମହାନ୍ତି ସମ୍ପର୍କର ସଂଜ୍ଞା ପ୍ରସଙ୍ଗରେ ଆଲୋକପାତ କରି କହିଥିଲେ ଯେ ତାଙ୍କ ଅବର୍ତ୍ତମାନରେ ତାଙ୍କ ସହ ମଧୁର ସମ୍ପର୍କର ସେତୁଟି ଏବେ ବି ସ୍ମୃତି ହୋଇ ରହିଛି, ଦିନ ଯାଏ ଚିହ୍ନ ରହିଯାଏ। ଆହୁରି ଅନେକ ସ୍ମୃତି ମନ ବେଳାଭୂମିରେ ଅହରହ ପିଟି ହେଉଥାଏ। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ବରିଷ୍ଠ ସେବାୟତ, ମ୍ୟୁନିସିପାଲ ହାଇସ୍କୁଲର ପ୍ରାକ୍ତନ ଛାତ୍ର ରଜତ ପ୍ରତିହାରୀ ସ୍ମୃତିଚାରଣ କରି କହିଥିଲେ ଯେ ଶିକ୍ଷାଦାନ କ୍ଷେତ୍ରରେ ଜନାର୍ଦ୍ଦନ ହୋତାଙ୍କ ଅବିସ୍ମରଣୀୟ ଭୂମିକା ରହିଛି। କେବଳ ସେ ଜଣେ ଭଲ ଗୁରୁ ଥିଲେ ତାହା ନୁହେଁ, ସେ ମହାପ୍ରଭୁଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ ବୋଲି ଛାତ୍ର ରଜତ ପ୍ରତିହାରୀ ଉପସ୍ଥାପନ କରିଥିଲେ। ପୂର୍ବତନ ଛାତ୍ର ସୁସଂଯୋଜକ ଶିବସୁନ୍ଦର ମିଶ୍ର, ଗୁରୁ ପାଦରଜ ଧୂଳି ଘେନିଥିବୁ ନିତ୍ୟେ, ପ୍ରାତଃକାଳ ଗୁରୁପାଦ ପଖାଳିବୁ ଜଳେ, ଗୁରୁ ଯାହା କହିବେ ଘେନିବୁ ଦୃଢ଼ କରି, ଗୁରୁର ବଚନ ପାଷାଣ ରୋଗାର, ଗୁରୁଙ୍କୁ ହିଁ ସେବା କଲେ ଯମଦଣ୍ଡ ପାର ବୋଲି କହି ଗୁରୁବନ୍ଦନା କରିଥିଲେ। ଶିକ୍ଷକତା ସହିତ ସେ ବହୁ ଉନ୍ନତିମୂଳକ କାର୍ଯ୍ୟ କରି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଠାରୁ ସମ୍ମାନିତ ହୋଇଥିବା ବେଳେ ଶ୍ରୀକ୍ଷେତ୍ର ରତ୍ନ ଦ୍ୱାରିକାନାଥ ଦାସ ସମ୍ମାନରେ ସମ୍ମାନିତ ହୋଇଥିଲେ। ଏହିପରି ଆହୁରି ଅନେକ ସମ୍ମାନର ସେ ଅଧିକାରୀ ହୋଇପାରିଥିଲେ। ଜନାର୍ଦ୍ଦନ ହୋତାଙ୍କ ନିଜସ୍ୱ ବାସଭବନରେ ଶ୍ରାଦ୍ଧୋତ୍ସବ ଅନୁଷ୍ଠିତ ହୋଇଥିଲା। ପୁତ୍ର ଦିଲ୍ଲୀପ ହୋତା, ପୁତ୍ରବଧୂ ସୋମୀ ହୋତା, ପତ୍ନୀ ବନଲତା ହୋତା, ସମୁଦି ଦେବେନ୍ଦ୍ର କୁମାର ନନ୍ଦ, ଦିଗମ୍ବର ନନ୍ଦ, ଗୀତାଞ୍ଜଳି ନନ୍ଦ, ସମୁଦ୍ରୀ ମୀନା ରଥ, ଶ୍ରଦ୍ଧାଞ୍ଜଳି ରଥ, ଆଶାରାଣୀ ରଥ, ବିଶ୍ୱରଞ୍ଜନ ରଥ, ଫକୀରମୋହନ ରଥ, ଦିବାକର ରଥ, ଝିଆରୀ ପୁତୁରା, ଗୀତା, ରୀତା, ବବି, ରୁବି, ପୂଜା, ଅତୁଲ, ଡେଜି, ରିଙ୍କୁଙ୍କ ସହ ବହୁ ବନ୍ଧୁ ପରିବାର ବର୍ଗ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ପରେ ପରେ କ୍ଷେତ୍ରର ବହୁ ଜ୍ଞାନୀ ଗୁଣୀ ତନ୍ ଛାତ୍ର ଛାତ୍ରୀ ବନ୍ଧୁ ପରିବାର ବର୍ଗ ଯୋଗ ଦେଇ ମହାପ୍ରସାଦ ସେବାରେ ଆପ୍ୟାୟିତ ହୋଇଥିଲେ। ଆଉ ଛାଡ଼ିବିନି ସଖା ତୁମ ଭାତ, ତୁମ ସାଥେ ସାଥେ ରହିଥିବି, ତୁମ ଭାବ ଡୋରେ ବନ୍ଧା ମୋ ପରାଣ, ଯୁଆଡ଼େ ଟାଣିବ ତେଣେ ଯିବି। ସଭିଏ ନିକଟେ ପ୍ରିୟ ପରିଜନ, ସବୁ ଆପଣାର ଆତ୍ମୀୟ ସ୍ୱଜନ, ସଭିଏ ନିକଟେ ପ୍ରିୟ ପରିଜନ, ସବୁ ଆପଣାର ଆତ୍ମୀୟ ସ୍ୱଜନ। ତଥାପି ମୁଁ ଏକା ଏକା ସଖା ନମାମି ନୟନ ପଥଗାମୀ, ସଖା ନମାମି ହେ ଜଗନ୍ନାଥ ସ୍ୱାମୀ। ସଖା ହେ ସଖା ହେ ସଖା ହେ ସଖା ହେ। ଆସନ୍ତୁ ନେବା ଟିକେ ବିରତି, ବିରତି ପରେ ଅନ୍ୟାନ୍ୟ ଖବର। ପୁରୀ ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ଶୋରୁମ୍ ସନ୍ତୋଷ ଏବେ ନୂଆ ରଙ୍ଗ ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ ସାର୍ଟିଂ ସହ ଉଭୟ ଜେଣ୍ଟସ୍ ଆଣ୍ଡ ଲେଡିଜ୍ ଗାର୍ମେଣ୍ଟ ଉପଲବ୍ଧ।
ତା ସହିତ ବିମଲ ରାଇମଣ୍ଡ କ୍ରାସିମ ଇଣ୍ଟେଗ୍ରିଟି ଲମେନ୍ ମୟୂର ଓ ଅରବିନ୍ ଭଳି ବ୍ରାଣ୍ଡ ସୁଟିଂ ସାଟିଂ ରେଡିମେଡ୍ ସହ ବ୍ରାଣ୍ଡେଡ୍ କସ୍ମେଟିକ୍ ମଧ୍ୟ ଉପଲବ୍ଧ। ତେବେ ଥରେ ବୁଲି ଆସନ୍ତୁ ନା ନ୍ୟୁ ସନ୍ତୋଷ ମାଉସୀମା ଟେମ୍ପୁଲ ନିୟର ସାହୁ ସୁପର ବଜାର ବ୍ରାଣ୍ଡ ରୋଡ୍ ପୁରୀ। ସତ୍ୟନାରାୟଣ ଦେବ ମନ୍ଦିର ଦୋଳବେଦୀ କୋଣଠାରେ ଦିନ ଦରିଦ୍ର ଦୁଃଖୀ ରଙ୍ଗୀ ଓ ଅସହାୟ ଭିକ୍ଷୁକମାନଙ୍କୁ ପ୍ରତ୍ୟହ ମଧ୍ୟାହ୍ନରେ ଅନ୍ନଦାନ କରାଯାଉଛି। ପ୍ରତିଦିନ ବହୁ ସଂଖ୍ୟାରେ ଅଭୁକ୍ତ ବ୍ୟକ୍ତି ପ୍ରଭୁଙ୍କ ପ୍ରସାଦ ସେବନ କରିପାରୁଛନ୍ତି। ଯଦି କେହି ବଦାନ୍ୟ ଧର୍ମପ୍ରାଣ ବ୍ୟକ୍ତି ଏହି ଅନ୍ନଦାନ ରୂପକ ମହାଦାନରେ ସହଯୋଗ କରିବାକୁ ଚାହାନ୍ତି ତେବେ ଶ୍ରୀ ସତ୍ୟନାରାୟଣ ଦେବ ପରିଚାଳନା କମିଟିର କର୍ମକର୍ତ୍ତାମାନଙ୍କ ସହ ଯୋଗାଯୋଗ କରିବାକୁ କୁହନ୍ତୁ। ଶ୍ରୀ ଶ୍ରୀ ସତ୍ୟନାରାୟଣ ମନ୍ଦିର ପରିଚାଳନା କମିଟି ଦୋଳବିଧି ପୁରୀ। ଆଡଭାନ୍ସ ବୁକିଂ ଫର୍ ସୁପର ସ୍ପେଶାଲିଷ୍ଟ ଡକ୍ଟର୍ସ ଓଭର ଫୋନ 06752294385 9439284794 9040370001 ନ୍ୟୁ ଜନତା ଫାର୍ମା ଭିତର ଛ ଭବନ ଦୋଳମଣ୍ଡପ ସାହି ପୁରୀ 752001 ମୋବାଇଲ ନମ୍ବର 9439284794 9040370001। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା ଦୁର୍ଘଟଣା ଓ ଅପରାଧ। ଜାଣିବା ଶ୍ରୀମନ୍ଦିରର ରୀତିନୀତି। ଶୁକ୍ରବାର ସକାଳ 6:30 ଶ୍ରୀଜୀଉମାନଙ୍କର ମଙ୍ଗଳଆଳତି ହୋଇ ଭିତରସତ ହୋଇଥିଲା 6:20 6:35 ମୈଲମ କରାଯାଇ ତଡ଼ପଲେଗି ହୋଇଥିଲା 6:50 7:35-55 ମଧ୍ୟରେ ଅବକାଶ ନୀତି ସମ୍ପନ୍ନ ହୋଇ ମୈଲମ ହୋଇଥିଲା 8:00 8:40 ବେଶ ଶେଷ ହୋଇ ରୋଷମ ହୋଇଥିଲା 8:10 9:00 ସୂର୍ଯ୍ୟପୂଜା କରାଯାଇ ଦ୍ୱାରପାଳ ହୋଇଥିଲା 9:15 9:55-10:05 ମଧ୍ୟରେ ଗୋପାଳବଲ୍ଲଭ ନୀତି ସମ୍ପନ୍ନ ହୋଇ ସକାଳ ଧୂପ ଡାକିଗଲା 10:35 10:45-50 11:25 ସକାଳ ଧୂପ ଟେରା ପଡ଼ି ଧୂପ ସମ୍ପନ୍ନ ହୋଇଥିଲା 11:35 11:40 ଭୋଗମଣ୍ଡପ ଡାକିଗଲା 1:40-50 ମଧ୍ୟରେ ଭୋଗମଣ୍ଡପ ପୂଜା ଉଠି ମୈଲମ ହୋଇଥିଲା 2:15 2:55 ଆଲଟ ଲାଗି କରାଯାଇ ବେଶ ଶେଷ ହୋଇଥିଲା 3:45 3:15 ଚନ୍ଦନ ଲାଗି ହୋଇ ମଧ୍ୟାହ୍ନ ଧୂପ ଛେକ ବସିଥିଲା 4:15 3:55 ଧୂପ ଡାକି ଯାଇ ଟେରା ପଡ଼ିଥିଲା 4:45 4:20 ମଧ୍ୟାହ୍ନ ଧୂପ ପୂଜା ଆରମ୍ଭ ହୋଇ ଶେଷ ହୋଇଥିଲା 4:55 ଏଥି ଉତ୍ତରେ ଦ୍ୱିତୀୟ ଭୋଗମଣ୍ଡପ ପୂଜା ଉଠିଥିଲା 6:00-6:10 ମଧ୍ୟରେ। ଏଥିସହ ଶ୍ରୀମନ୍ଦିରର ଅନ୍ୟାନ୍ୟ ରୀତିନୀତି ସୁଚାରୁରୂପେ ସମ୍ପନ୍ନ ହେଉଥିବା ଶ୍ରୀମନ୍ଦିର କାର୍ଯୟାଳୟ ସୂତ୍ରରୁ ଜଣାପଡ଼ିଛି। ଆଜି ଶ୍ରୀମନ୍ଦିର ହୁଣ୍ଡିରୁ 5,89,669 ଟଙ୍କା ଆୟ ହୋଇଥିବା ଶ୍ରୀମନ୍ଦିର କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର, ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା ପରିଚାଳନା ନିର୍ଦ୍ଦେଶକ ଆଇନା କାର୍ଯ୍ୟାଳୟ ଦତ୍ତତୋଟା ପୁରୀ, ଫୋନ୍ ନମ୍ବର 9437185969 ଓ 06752228058।